ଜଗନ୍ନାଥ ମାନେ ମୋର ବାରମ୍ବାର ବସ୍ରେ ଗଲେ ବାନ୍ତି ହୁଏ, କିନ୍ତୁ ଏବେ କ'ଣ ହେଇଛି ମୋତେ ବାରମ୍ବାର ହିଁ ବସ୍ରେ ଯିବାକୁ ପଡ଼ୁଛି। ଏବେ ତ ଗାଁକୁ ଯାଇକି ଆସିଥିଲି ସେଇ ବସ୍ରେ ଏକା, କିନ୍ତୁ ଆଉ ଥରେ ପୁଣି ବସ୍ରେ ଯିବାକୁ ପଡ଼ିଲା ଭୁବନେଶ୍ୱର ମେଡ଼ିକାଲ, କାହିଁକିନା ମୋ ପୁଅ ଟିକେ ଦେହ ଖରାପ ଥିଲା। ଓଡ଼ଗାଁରେ 3-4 ଥର ଦେଖେଇ ଦେଇକି କିଛି ବି ଲାଭ ହେଲାନି। ତାପରେ ସେମାନେ ନୟାଗଡ଼କୁ କହିଲେ କି ନୟାଗଡ଼ ଯାଇକି ଦେଖେଇଦେବ। ଏଠୁ ମୁଁ ନୟାଗଡ଼ରେ କାହିଁ ଦେଖିବି, ଏଠୁ ମା ପୁଅ ଚାଲୁ ଭୁବନେଶ୍ୱର ସମ ମେଡ଼ିକାଲକୁ ତାକୁ ନେଇକି। ସେଠୁ ବସ୍ରେ ଆସିଲା ପରେ ମା ପୁଅ ସେଠୁ ଆସିଲୁ ଟ୍ରେନ୍କୁ। ମୋ ଭାଇ ବି ସେପଟୁ ଆସିଥିଲା ଟ୍ରେନ୍ରେ ମାନେ ମେଡ଼ିକାଲକୁ। ସେଠୁ ମେଡ଼ିକାଲରେ ପହଞ୍ଚିଲା ପରେ ମୋ ପୁଅକୁ ସବୁ ଦେଖା ଦେଖି କରିଦେଲି। ସେଠୁ ମା ମୋର ପଠେଇଥିଲା ଟିଫିନ୍। ଆଜି କିନ୍ତୁ ଭାଗ୍ୟବଶତଃ ମାନେ ଯେଉଁ ମିଲ୍ଟା ଖାଇଥାନ୍ତୁ ସେ ମିଲ୍ଟା ପଇସା ବଞ୍ଚିଗଲା। ଏବେ ତ ଗ୍ୟାସ୍ ଯେଉଁ ଭଳିଆ ରେଟ୍, ଗୋଟେ ମିଲ୍ ଖାଇଲେ 200 ଟଙ୍କା। ସେଥିପାଇଁ ମୋ ମା ଘରୁ ପଠେଇ ଦେଇଥିଲା ପରଟା, ଆଳୁ ଭଜା, ପିଠା, ତାକୁ ସବୁ ଖାଇଦେଲୁ। ମେଡ଼ିକାଲ କାମ ସରିଲା ପରେ ଏଠୁ ଚାଲୁ ଆମ ଘରକୁ, ମାନେ ଓଡ଼ଗାଁ ନ ଯାଇକି ପୁରୀକୁ ଆସିଥିଲି ହେରି। ତାପରେ ଏତେ ଗରମ ଭିତରେ ବୁଲାବୁଲି କଲା ପରେ ଯେତେବେଳେ ତୁମେ ଧୁଆଧୁଇ ହେଇପଡ଼ିବ, ମାନେ ଡେଲି ଗେଟଅପ୍କୁ ଆସିବ ହେରି କେତେ ଶାନ୍ତି। ମାନେ ମୋ ପୁଅର ହାଫ୍ ପ୍ୟାଣ୍ଟକୁ ମୋର ନାଇଟି, ମାନେ ୟାଠୁ ଶାନ୍ତି ସଂସାରରେ ନାହିଁ।